ପିଲାମାନେ ଆଜି ଆମେ ରାସାୟନିକ ସଙ୍କେତ ଓ ଯୋଜ୍ୟତା ବିଷୟରେ ପଢ଼ିବା। ରାସାୟନିକ ସଙ୍କେତକୁ ଇଂରାଜୀରେ କୁହାଯାଏ କେମିକାଲ ଫର୍ମୁଲା ଆଉ ଯୋଜ୍ୟତାକୁ ଭାଲେନ୍ସ କୁହାଯାଏ। ତେବେ ଯୋଜ୍ୟତା କ'ଣ? ଯୋଜ୍ୟତା ବିଷୟରେ ଜାଣିବା ପୂର୍ବରୁ ଆମେ କିଛିଟା ଉଦାହରଣ ନେବା। ଯେମିତିକି ଆମେ ଲବଣାମ୍ଳ ବା ହାଇଡ୍ରୋକ୍ଲୋରିକ୍ ଆସିଡ଼, ଲବଣାମ୍ଳ ଯାହାକୁ କୁହାଯାଏ ହାଇଡ୍ରୋକ୍ଲୋରିକ୍ ଆସିଡ଼, ତାର ଫର୍ମୁଲା ଆମେ ଲେଖେ HCl। ତେବେ HCLକୁ ଆମେ ଆଉ ଟିକେ ସରଳ କରି ଲେଖିବା ଯଦି, ତେବେ H1Cl1 ମାନେ ଗୋଟିଏ ହାଇଡ୍ରୋଜେନ୍ ପରମାଣୁ ଗୋଟିଏ କ୍ଲୋରିନ୍ ପରମାଣୁ ସହିତ ଲାଗିଛି। ତେବେ ଏଥିରେ ଜାଣିଲା ଗୋଟିଏ ହାଇଡ୍ରୋଜେନ୍ ଗୋଟିଏ କ୍ଲୋରିନ୍ ସହିତ ଲାଗିବା। ତେବେ ଏଇଥିରୁ ଆମେ ଭାବିପାରିବା ଯେ ହାଇଡ୍ରୋଜେନ୍ର ଯୋଜ୍ୟତା ହେଉଛି 1 ଆଉ କ୍ଲୋରିନ୍ର ଯୋଜ୍ୟତା ବି 1। ଯୋଜ୍ୟତାକୁ ଯାହା କୁହାଯାଏ ଯାହା ସଂଯୋଜନର କ୍ଷମତା, ଯୋଜ୍ୟତା ମାନେ ତାକୁ ଯାହା କୁହାଯାଏ ସଂଯୋଜନର କ୍ଷମତା। ତାର ଅର୍ଥ ହେଉଛି ଗୋଟିଏ ହାଇଡ୍ରୋଜେନ୍ ଏକ ସମୟରେ କେବଳ ଗୋଟିଏ କ୍ଲୋରିନ୍ ସହିତ ହିଁ ଲାଗିପାରିବ। ତେଣୁ HCLରେ ଯୋଜ୍ୟତା ହାଇଡ୍ରୋଜେନ୍ର 1 କ୍ଲୋରିନ୍ର ବି 1। ତେବେ ଏଇଥିରେ ଆମେ ହାଇଡ୍ରୋଜେନ୍ଟାକୁ ସ୍ଥିରାଙ୍କ ଭାବରେ ନେଇଥାଏ ମାନକ ହିସାବରେ। ତେଣୁ ହାଇଡ୍ରୋଜେନ୍ର ଯୋଜ୍ୟତାଟା 1 ଏଇଟା ଗୋଟେ ମାନକ ହିସାବରେ ନିଆଗଲା। ତେଣୁ ତା ଅନୁସାରେ ଅଲଗା ସବୁ ମୌଳିକର ଆମେ ଯୋଜ୍ୟତା ନିର୍ଣ୍ଣୟ କରିପାରିବା। ଏହାପରେ ଦେଖିଲେ ଆମେ କ୍ଲୋରିନ୍ର ବି ଯୋଜ୍ୟତା 1। ତେବେ ଆଉ ଗୋଟେ ଆମେ ଉଦାହରଣ ନେବା, ଯେମିତିକି ଆମୋନିଆ। ଆମୋନିଆର ଫର୍ମୁଲା ହେଲା NH3। NH3 ମାନେ N1H3। ତେବେ ଗୋଟିଏ ନାଇଟ୍ରୋଜେନ୍ 3ଟି ହାଇଡ୍ରୋଜେନ୍ ସହିତ ମିଶି ଆମୋନିଆ ଗଠନ କରେ। ତାର ଅର୍ଥ ଯେହେତୁ ଆମେ ହାଇଡ୍ରୋଜେନ୍ର ଯୋଜ୍ୟତା ଲେଖୁଛେ 1, ତେବେ ନାଇଟ୍ରୋଜେନ୍ର ଯୋଜ୍ୟତା ସେଥିପାଇଁ 3, କାରଣ ଗୋଟିଏ ନାଇଟ୍ରୋଜେନ୍ 3ଟି ହାଇଡ୍ରୋଜେନ୍ ସହିତ ମିଶିବ। ତେଣୁ ଯେତିକି ହାଇଡ୍ରୋଜେନ୍ ସହିତ ମିଶିବ ତା'ର ଯୋଜ୍ୟତା ସେ ଅନୁସାରେ ହେବ। ତେଣୁ ନାଇଟ୍ରୋଜେନ୍ର ଯୋଜ୍ୟତା କେତେ ହେବ? 3। ସେପରି ଆଉ ଗୋଟେ ଏକ୍ସାମ୍ପଲ୍ ନେବା, ମିଥେନ୍। ମିଥେନ୍ର ଫର୍ମୁଲା ହେଲା CH4। ତେବେ ଏଇଟାକୁ ଆମେ ଲେଖିପାରିବା C1H4। ତେବେ ଏଥିରୁ ଆମେ ଜାଣିପାରିଲେ କାର୍ବନ୍ର ଯୋଜ୍ୟତା ହେବ 4। ଆଉ ଗୋଟେ ସିମ୍ପଲ୍ ଯୌଗିକ ଆମେ ନେବା, ମୌଳିକ ମଲିକୁଲ ନେବା, ଯେମିତି ୱାଟର୍, ଜଳ ବା ୱାଟର୍, ଯାହାର ଫର୍ମୁଲା ହେଲା H2O। ତେବେ H2O1। ତେବେ ଅକ୍ସିଜେନ୍ ବା ଅମ୍ଳଜାନର ଯୋଜ୍ୟତା ହେଉଛି 2। ସେମିତି ଆମେ ତ ଦେଖିଲେ ଯେଉଁଗୁଡ଼ିକ ହାଇଡ୍ରୋଜେନ୍ ସହିତ ସଂଯୁକ୍ତ ଅଛନ୍ତି ତା'ର ଯୋଜ୍ୟତା ଏହିପରି। କିନ୍ତୁ ଆମେ ସବୁ କମ୍ପାଉଣ୍ଡରେ ତ ହାଇଡ୍ରୋଜେନ୍ ପାଇବାନି, ତେଣୁ ଆମେ ଆଉ କିଛି କମ୍ପାଉଣ୍ଡ ବା ଯୌଗିକର ଯଦି ଆମେ ଯୋଜ୍ୟତା, କୌଣସି ମୌଳିକର ଯୋଜ୍ୟତା ଯଦି ବାହାର କରିବା ଗୋଟେ ଯୌଗିକରେ, ତେବେ ଆମେ କିଛି ଉଦାହରଣ ଭାବରେ ନେବା। ଯେମିତି କ୍ଲୋରିନ୍ର ଆମେ ବର୍ତ୍ତମାନ ଯାଏଁ ଦେଖିଛେ ତା'ର ଯୋଜ୍ୟତା ହେଉଛି 1। ତେବେ ସେ ଅନୁସାରେ ଯଦି ଆମେ ମ୍ୟାଗ୍ନେସିୟମ୍ କ୍ଲୋରାଇଡ଼୍ ଲେଖିବା, ମ୍ୟାଗ୍ନେସିୟମ୍ କ୍ଲୋରାଇଡ଼୍ ବା MgCl2, ତେବେ Mg1Cl2। ତେଣୁ ଯେହେତୁ କ୍ଲୋରିନ୍ର ଯୋଜ୍ୟତା ଆମେ 1 ଭାବରେ ନେଇଛେ, ତେବେ ଏଥିରେ ମ୍ୟାଗ୍ନେସିୟମ୍ର ଯୋଜ୍ୟତା ହେବ 2। ସେହିପରି ଆଉ ଗୋଟେ ଏକ୍ସାମ୍ପଲ୍ ନ, ଆଲୁମିନିୟମ୍ ଟ୍ରାଇକ୍ଲୋରାଇଡ଼୍, ଟ୍ରାଇକ୍ଲୋରାଇଡ଼୍ ଯାହାକୁ ଆମେ ଆଲୁମିନିୟମ୍ କ୍ଲୋରାଇଡ଼୍ ବୋଲି ମଧ୍ୟ କହିଥାଉ। ତା'ର ଫର୍ମୁଲା ହେଉଛି AlCl3। ତେବେ AL1Cl3, ତେଣୁ ଆଲୁମିନିୟମ୍ର ଯୋଜ୍ୟତା ବା ଭାଲେନ୍ସି 3।
ତେବେ ଏହିପରି ଆମେ ଅଲଗା କମ୍ପାଉଣ୍ଡର ମଧ୍ୟ ଯୋଜ୍ୟତା ବାହାର କରିପାରିବା। ତେବେ ଏହିସବୁ ଯଦି ଦେଖିଲେ ଉଦାହରଣ ଦେଖିଲେ ସେଥିରେ ସମସ୍ତ କମ୍ପାଉଣ୍ଡର ଯୋଜ୍ୟତା କନଷ୍ଟାଣ୍ଟ ବା ସ୍ଥିର, ଯେମିତି ହାଇଡ୍ରୋଜେନ୍ କ୍ଲୋରିନ୍ର 1, ଅକ୍ସିଜେନ୍ର 2, ଆଲୁମିନିୟମ 3, ମ୍ୟାଗ୍ନେସିୟମ 2, ଏହିପରି ଆମେ ଦେଖିଲେ। କିନ୍ତୁ ଆଉ କିଛି କମ୍ପାଉଣ୍ଡ ଅଛି ଯେଉଁଟା ଏକାଧିକ ଯୋଜ୍ୟତା ଦେଖାଯାଏ, ଏକାଧିକ ଯୋଜ୍ୟତା। ତ ଆମେ ଏକ୍ଜାମ୍ପଲ୍ ନେଇପାରିବା ଆଇରନ୍ ଅକ୍ସାଇଡ଼, ଆଇରନ୍ ଅକ୍ସାଇଡ଼। ତେବେ ଆଇରନ୍ ଅକ୍ସାଇଡ଼ ଦୁଇ ପ୍ରକାର ଥାଏ। ଆଇରନ୍ ଅକ୍ସାଇଡ଼ର ଆମେ ଯଦି କମନ୍ ହେଲା ଆଇରନ୍ ଅକ୍ସିଜେନ୍ର ଯୌଗିକ, ତେବେ ଅକ୍ସିଜେନ୍ର ଯେହେତୁ 2, ତେବେ ଆଇରନ୍ 2 ଅବସ୍ଥାରେ ରହିପାରେ, Fe2+ ଅର୍ Fe3+। ଏଗୁଡ଼ିକ ତାକୁ ଅକ୍ସିଡେସନ୍ ନମ୍ବର କୁହାଯାଏ, ଯାହାକୁ ଯାହା ବିଷୟରେ ଆମେ ପରେ ପଢ଼ିବା। ତେବେ ଆଇରନ୍ 2+ ମାନେ ସେଥିରେ ଆଇରନ୍ର ଯୋଜ୍ୟତା ହେଉଛି 2, ଆଉ ଯଦି 3+ ତାହେଲେ ତା'ର ଆଇରନ୍ର ଯୋଜ୍ୟତା ହେଉଛି 3। ତେବେ ସେ ଅନୁସାରେ ଆଇରନ୍ ଅକ୍ସାଇଡ଼କୁ ଆମେ ଲେଖିପାରିବା Fe2O2, ବା ଯାହାକୁ ଆମେ ସିମ୍ପଲି ଲେଖିପାରିବା FeO, ବା Fe2O3। ତେବେ ଏଇ ଯେଉଁ କମ୍ପାଉଣ୍ଡକୁ ଆମେ କୁହାଯାଏ ଫେରସ୍, ଫେରସ୍ ଅକ୍ସାଇଡ଼। ଆଉ ଯେଉଁଥିରେ ତା'ର ଯୋଜ୍ୟତା 3, ତାକୁ ଆମେ କୁହାଯାଏ ଫେରିକ୍, ଫେରିକ୍ ଅକ୍ସାଇଡ଼। ଏଥିରେ ଆମେ ଯାହା ଏଇ ଅକ୍ସିଡେସନ୍ ନମ୍ବର ବିଷୟରେ ଆମେ ଯେତେବେଳେ ପଢ଼ିବା, ସେତେବେଳେ ଆମେ ଜାଣିବା ଯେ ଯେଉଁଟା ଲୋୟର୍ ଅକ୍ସିଡେସନ୍ ଷ୍ଟେଟ୍, ମାନେ ଯେମିତି ଆଇରନ୍ର ଲୋୟର୍ ଅକ୍ସିଡେସନ୍ ଷ୍ଟେଟ୍ ହେଉଛି 2, ତାକୁ ଆମେ ଯେହେତୁ ଆଇରନ୍ ହେଲା ଫେରମ୍, ସେଥିରୁ ଆମେ ଅସ୍ ଯୋଗଲେ ଫେରସ୍ ହୋଇପାରିବ, ଫେରସ୍। ତେଣୁ ଯେଉଁଟା ଲୋୟର୍ ଅକ୍ସିଡେସନ୍ ଷ୍ଟେଟ୍ +2, ତାକୁ ଆମେ ଅସ୍ କହିପାରିବା। ଆଉ ଯଦି ହାୟର୍ ଅକ୍ସିଡେସନ୍ ଯେମିତି ଏଥିରେ +3, ସେଟାକୁ ଆମେ ଫେରିକ୍ କହିପାରିବା, ଫେରିକ୍ ମାନେ ସେଟା ଇକ୍ ଯୋଗ ହେବ। ସେପରି ଆମେ ଅଲଗା ଉଦାହରଣ ମଧ୍ୟ ନେଇପାରିବା। ଆଉ ଏଇ ଯେଉଁ ମୌଳିକ ଗୁଡ଼ିକ ଏକାଧିକ ଯୋଜ୍ୟତା ବା ଏକାଧିକ ଯୋଜ୍ୟତା ଦେଖାନ୍ତି, ସେଇ ତାଙ୍କର ଏଇ ଏକାଧିକ ଯୋଜ୍ୟତା ଦେଖାର କ୍ଷମତାକୁ କୁହାଯାଏ ଚଳ ଯୋଜ୍ୟତା, ବା ଯାହାକୁ ଆମେ ଇଂରାଜୀରେ କହିଥାଉ ଭ୍ୟାରିଏବଲ୍ ବାଲାନ୍ସ। ତେବେ ଆମେ ତ ବିଭିନ୍ନ କମ୍ପାଉଣ୍ଡର ଯୋଜ୍ୟତା ବିଷୟରେ ଜାଣିଲେ, ତେବେ ଆମେ ବିଭିନ୍ନ ପ୍ରକାର ମୌଳିକର ଯୋଜ୍ୟତା ବିଷୟରେ ଦେଖିବା। ତେବେ ହାଇଡ୍ରୋଜେନ୍ର 1, ଫ୍ଲୋରିନ୍ର 1, କ୍ଲୋରିନ୍ 1, ବ୍ରୋମିନ୍ 1, ଆୟୋଡ଼ିନ୍ 1, ଏଗୁଡ଼ିକୁ ହାଲୋଜେନ୍ କୁହାଯାଏ, ଏସବୁଗୁଡ଼ିକ ଯୋଜ୍ୟତା 1। ତା'ପରେ ହାଇଡ୍ରୋଜେନ୍ ତଳକୁ ପିରିଓଡିକ୍ ଟେବୁଲ୍ ଯେତେବେଳେ ପଡ଼ିବ ଜାଣିବା ପୋଟାସିୟମ୍ ଅଛି, ତା'ର ବି 1, ସୋଡ଼ିୟମ୍ ଅଛି, ସରି ସୋଡ଼ିୟମ୍ 1, ପୋଟାସିୟମ୍ 1। ମର୍କ୍ୟୁରି ଚଳ ଯୋଜ୍ୟତା ଦେଖାଏ, ତେଣୁ ତା'ର 1 and 2। ଆଲୁମିନିୟମ୍ର 3, ଆଣ୍ଟିମୋନି ବି ଚଳ ଯୋଜ୍ୟତା ଦେଖାଏ, ତା'ର 3 and 5। ସିଲଭର୍ 1, କପର୍ ଚଳ ଯୋଜ୍ୟତା ଦେଖାଏ, ତେଣୁ ତା'ର 1 and 2। ଅକ୍ସିଜେନ୍ର 2, ସଲଫର୍ର 3 ଯୋଜ୍ୟତା ରହିଛି, ଯେମିତି 2, 4 and 6। କ୍ୟାଲସିୟମ୍, ବେରିୟମ୍, ଜିଙ୍କ୍, ମ୍ୟାଗ୍ନେସିୟମ୍ ଏସବୁର 2, କ୍ରୋମିୟମ୍ର 3 and 6, ଆର୍ସେନିକ୍ର 3 and 5, ଆଇରନ୍ର 2 and 3, ଲେଡ଼୍ର 2 and 4, ଟିନ୍ର ବି ସେମିତି ଚଳ ଯୋଜ୍ୟତା 2 and 4, କାର୍ବନ୍ର ଯୋଜ୍ୟତା 4, ସିଲିକନ୍ର ବି 4, ବୋରନ୍ର 3, ନାଇଟ୍ରୋଜେନ୍ର ଯୋଜ୍ୟତା 1 and 5। ଏଇ ବିଷୟରେ ଆମେ ଏକ୍ଜାମ୍ପଲ୍ ନେଇ ଦେଖିବା, ଆଉ ଫସ୍ଫରସ୍ର 3 and 5। ତେବେ ନାଇଟ୍ରୋଜେନ୍ର ଆମେ
ସେଥିରେ ନାଇଟ୍ରୋଜେନର ଅକ୍ସାଇଡ଼ ନାଇଟ୍ରୋଜେନ ଅକ୍ସାଇଡ଼ ବିଷୟରେ ଦେଖିବା। ତେବେ ଏଥିରେ ନାଇଟ୍ରୋଜେନ ବିଭିନ୍ନ ପ୍ରକାର ଅକ୍ସାଇଡ଼ କରିପାରେ, ଯଦି ତା N2O NO N2O3 N2O4 N2O5। ତେବେ ଫର୍ମୁଲାରେ ଦେଖିଲେ ଆମେ ଜାଣିପାରିବା ଏଥିରେ ନାଇଟ୍ରୋଜେନ ଯଥା 1, ଏଥିରେ 2, ଏଥିରେ 3, ଏଥିରେ 4 ଆଉ ଏଥିରେ 5। ଏହି କମ୍ପାଉଣ୍ଡ ଗୁଡ଼ିକ କିପରି ସୃଷ୍ଟି ହେଉଛି ତା ବିଷୟରେ ଆମେ ପରେ ଯେତେବେଳେ କେମିକାଲ ବଣ୍ଡିଂ ବା ରାସାୟନିକ ବନ୍ଧ ବିଷୟରେ ପଢ଼ିବା ସେତେବେଳେ ଜାଣିବା। ତେବେ ଏଇ ଯୋଜ୍ୟତା ଯେଉଁ କନସେପ୍ଟଟି ତା'ର ପରିବର୍ତ୍ତନ ହୋଇ ଏବେ ଆମେ ଅକ୍ସିଡ଼େସନ ନମ୍ବର ବିଷୟରେ ପଢ଼ି ଅକ୍ସିଡ଼େସନ ନମ୍ବର ହୋଇଛି ସେ କନସେପ୍ଟଟି ଅକ୍ସିଡ଼େସନ ନମ୍ବର ଆମେ ଯେତେବେଳେ ଯୋଜ୍ୟତା ବିଷୟରେ ପଢ଼ିଲେ ସେଇଟା ଆମେ ତାକୁ ସିମ୍ପଲି ନମ୍ବର ହିସାବରେ ଲେଖୁଛେ, କିନ୍ତୁ ଆମେ ଅକ୍ସିଡ଼େସନ ନମ୍ବରରେ ଆମେ ଚାର୍ଜକୁ ମଧ୍ୟ କାଉଣ୍ଟ କରିପାରିବା, ଚାର୍ଜକୁ ବିଚାରକୁ ନେଇପାରିବା। ଯେମିତି ଆମେ ଏକ୍ଜାମ୍ପଲ୍ ଦେଖିବା HClର, ତେବେ ସେଥିରେ ସେଇଟାକୁ ଯେତେବେଳେ ଆମେ ଆୟୋନାଇଜେସନ୍ କରିବା ତେବେ ସେଇଟା H+ ଆଉ Cl- ତେଣୁ ଏ ଯେଉଁ HCl ତା'ର ଆମେ ଅକ୍ସିଡ଼େସନ୍ ନମ୍ବର ଲେଖିପାରିବା H+1 କ୍ଲୋରିନ୍ର -1। ଯେମିତି ଆମେ ମ୍ୟାଗ୍ନେସିୟମ୍ କ୍ଲୋରାଇଡ଼୍ର ଏକ୍ସାମ୍ପଲ୍ ନେବା MgCl2, ସେଇଟା Mg2+ +2Cl-। ତେବେ ମ୍ୟାଗ୍ନେସିୟମର ଅକ୍ସିଡ଼େସନ ନମ୍ବର ଲେଖିପାରିବା +2, କ୍ଲୋରିନ୍ର -1। ସେହିପରି ଆମେ ଯଦି ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ଯେମିତିକି କ୍ୟାଲସିୟମ୍ କ୍ଲୋରାଇଡ଼୍ Ca2+ +2Cl-, ତେବେ ଏହାର ଅକ୍ସିଡ଼େସନ ନମ୍ବର +2 ର +1 ସରି -1। ତେବେ ଆମେ ଯଦି ଗୋଟିଏ ତାକୁ ଦେଖିବା, ତେବେ ଯେଉଁ ମେଟାଲ ଗୁଡ଼ିକ ରହିଛି, ମେଟାଲ ବା ଯାହା କୁହାଯାଏ ଧାତୁ, ସେଗୁଡ଼ିକ ସବୁବେଳେ +, ଅକ୍ସିଡ଼େସନ୍ ଷ୍ଟେଟ୍ ++ ବା ଯୁକ୍ତତମ ଅକ୍ସିଡ଼େସନ୍ ଷ୍ଟେଟ୍ରେ ରୁହନ୍ତି। ଆମେ ଯେତେବେଳେ ପିରିଡ଼ ଟେବୁଲ୍ରେ ପଢ଼ିବା, ପିରିଡ଼ ଟେବୁଲ୍ର ବାଁ ପଟେ ଯେଉଁ ମୌଳିକ ଗୁଡ଼ିକ ଥାନ୍ତି ସେଗୁଡ଼ିକ ମୁଖ୍ୟତଃ +, ଷ୍ଟେଟ୍ରେ ରୁହନ୍ତି, ଆଉ ଯେଉଁଗୁଡ଼ିକ ଡାହାଣକୁ ଥାଏ ସେଗୁଡ଼ାକ ମୁଖ୍ୟତଃ -, ଷ୍ଟେଟ୍ରେ ହିଁ ରୁହନ୍ତି। ଯେତେବେଳେ ଆମେ ପିରିଡ଼ ଟେବୁଲ୍ ପଢ଼ିବା ଆଉ ରାସାୟନିକ ବନ୍ଧ ବିଷୟରେ ପଢ଼ିବା, ସେତେବେଳେ ଆମେ ଏ ବିଷୟରେ ଜାଣିବା। ଯେମିତି ଏକ୍ଜାମ୍ପଲ୍ରେ କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍, ସୋଡ଼ିୟମ୍ ଏସବୁ ଗୁଡ଼ିକ +, ଷ୍ଟେଟ୍ ରହିବେ, ଆଉ ଯେମିତି କ୍ଲୋରିନ୍, ବ୍ରୋମିନ୍ ଏଗୁଡ଼ିକ ସବୁ -ରେ ରହିବେ। ତେବେ ଆମେ ତ ଭ୍ୟାଲେନ୍ସି ଆଉ ଅକ୍ସିଡ଼େସନ୍ ନମ୍ବର ବିଷୟରେ ଜାଣିଲେ, ତେବେ ଭ୍ୟାଲେନ୍ସି ଆଉ ଅକ୍ସିଡ଼େସନ୍ ନମ୍ବରକୁ ନେଇ ଆମେ କେମିତି ଯୌଗିକର ସଙ୍କେତ ଲେଖିପାରିବୁ। ଫର୍ମୁଲା ଅଫ୍ କମ୍ପାଉଣ୍ଡସ୍। ତେବେ ଆମେ ପ୍ରଥମେ ଏଇ ଯୋଜ୍ୟତା କିମ୍ବା ଅକ୍ସିଡ଼େସନ ନମ୍ବରକୁ ଆମେ କାଉଣ୍ଟରେ ନେବା, ଆଉ ସବୁଠୁ ଆମେ ସିମ୍ପଲ୍ ଏକ୍ଜାମ୍ପଲ୍ ଯେମିତି ଆମେ ପ୍ରଥମ ନେଇଥିଲୁ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ବା ଲବଣ ଅମ୍ଳର ଏକ୍ଜାମ୍ପଲ୍ଟି ନେବା। ତେବେ HClରେ ଆମେ ପ୍ରଥମେ HCl ଲେଖିବା, ଆଉ ପ୍ରତିଟି ମୌଳିକର
অক্সিডেশন নম্বর আউ যেহেতু লিখবা এইচ র যেমি প্লস ওয়ান ক্লোরিন মাইনস ওয়ান তা তলে লিখবা আটা ইন্টরচেঞ্জ করেদেবা যেমি ইয়ার অক্সিডেশন স্টেটক হাইড্রোজেন আমি ক্লোরিন পাখে লিখবা আর ক্লোরিন হাইড্রোজেন পাখে লিখবা মাইনস ওয়ান তবে আমি এত ফর্মুলা লিখবা এই প্লস মাইনস কু আমি কাউন্টর নবানি তেমন আমি খালি লিখিপার এইচ তলে ওয়ান সিএল ওয়ান যা আমি সিম্পলি এস সিএল লিখি আমি দ্বিতীয় এক্সাম্পল নবা খাইবা লুণ এই দুই তিনটি এক্সাম্পল নেলে তুমি বুঝিপার তার ফর্মুলা আমি লেখে সোডিয়াম ক্লোরাইড তাহলে এটা সোডিয়াম ক্লোরাইড কেমতি আসলে সোডিয়ামর যোজ্যতা এক ক্লোরিন বি যোজ্যতা এক এইটি মু প্লস মাইনস লেখুনি কনফ্যুজন ন হওয়া তবে আমি ইয়ার যোজ্যতা গুয়া তলে লিখব সোডিয়ামর ক্লোরিন লিখব তবে সে বি সেম রহিলা যেহেতু এ দুইটি সমান অছি এতে আমি ডিফরেন্সটা জানিপারনে কিন্তু আমি যদি ইয়াপরে ম্যাগনেসিয়াম ক্লোরাইড ম্যাগনেসিয়াম ক্লোরাইড এক্সাম্পল ক্লোরাইড এক্সাম্পল নবা তবে ম্যাগনেসিয়াম লিখলে ক্লোরিন লিখবা ম্যাগনেসিয়াম রয়েছে দুই ক্লোরিন রয়েছে এক এমনি ইন্টারচেঞ্জ করে লিখবা এটা কোণ হল এম জি ওয়ান সিএল টু যা আমি লিখিপার এম জি সিএল টু হিসাবে সেইপরি আউ গোটে এক্সাম্পল নবা আমি মিথেনর মিথেন হচ্ছে কার্বন আর হাইড্রোজেনর যৌগিক তবে কার্বন আমি জানি যোজ্যতা পড়ে চারি হাইড্রোজেনর এক ইন্টারচেঞ্জ করে যদি আমি লিখবা সি ওয়ান এইচ ফোর বা তাকে আমি লিখিপার সিএচ ফোর তবে মিথেনর ফর্মুলা সিএচ ফোর কাহিঁকি হল তোমাকে জাঁপারল সেমতি ম্যাগনেসিয়াম ক্লোরাইড পরে আমি যদি ক্যালসিয়াম ক্লোরাইড লিখবা ক্যালসিয়াম ক্লোরাইড তবে আমি লিখবা সেটা হচ্ছে ক্যালসিয়াম আর ক্লোরিন যৌগিক ক্যালসিয়ামর দুই ক্লোরিন এক সিএ ওয়ান সিএল টু বা সিএ সিএল টু তবে আমি যেতেগুড়ি এক্সাম্পল দেখিলে বা উদাহরণ দেখিলে সেগুড়িক গোটিয়ে মৌলিক অন্য গোটিয়ে মৌলিক সাগে যেমি ক্যালসিয়াম ক্লোরিন সাগে রিয়াক্ট করে ক্যালসিয়াম ক্লোরাইড দেছি কিন্তু আমি যদি অলগা উপায় লিখবা যেমি আমি গোটে আয়ন লিখবা তবে আয়ন লিখিলা বেড়ে আমি অক্সিডেশন নম্বর সাহায্য নেওয়া পড়ব যেমি আমি লিখবা ক্যালসিয়াম হাইড্রোক্সাইড ক্যালসিয়াম হাইড্রোক্সাইড তাহলে হাইড্রোক্সাইড আমি জানিছে ও এইচ মাইনস তেমন তার অক্সিডেশন নম্বর আমি লিখিপার মাইনস ওয়ান হিসাবে তবে আমি দেখবা ক্যালসিয়াম আর হাইড্রোক্সাইড ক্যালসিয়ামর টু এর মাইনস লিখুনি এটি ওয়ান লিখুছি তবে সিএ ওয়ান ও এইচটাকে আমি আয়ন হিসাব না তুমি তাকে ব্র্যাকেট লিখবা টু বা সিএ ও এইচ হোল টু সেমতি আমি সোডিয়াম সালফেট যদি লিখবা তো আমি সোডিয়াম সালফেট এক্সাম্পল নবা সোডিয়াম সালফেট সালফেট এটা সোডিয়াম আর সালফেট সালফেট হচ্ছে এসও ফোর যাকে আমি টু মাইনস হিসাবে লিখু সেটা আমি দেখ সোডিয়াম ওয়ান আর সালফেট টু আমি ইন্টারচেঞ্জ করে যদি লিখবা এন এ টু এসও ফোর ওয়ান বা যাকে আমি এন এ টু এসও ফোর লিখ সে অ্যামোনিয়াম আর হাইড্রোক্সাইড
ଆମୋନିୟମ୍ର ପ୍ଲସ୍ ୱାନ୍, ହାଇଡ୍ରୋକ୍ସାଇଡ଼୍ର ମାଇନସ୍ ୱାନ୍। ତେଣୁ ଆମେ ତାକୁ ଲେଖିପାରିବା ଆମୋନିୟମ୍ ୱାନ୍ ହାଇଡ୍ରୋକ୍ସାଇଡ଼୍ ୱାନ୍। ଇଣ୍ଟରଚେଞ୍ଜ କରି ଆମେ ଲେଖିଲେ ତାର ଫର୍ମୁଲା ହେବ NH4OH। ସେପରେ ଆଉ ଗୋଟେ ଏକ୍ସାମ୍ପଲ୍ ଆମେ ନେବା, ଯେମିତିକି ଆମୋନିୟମ୍ କାର୍ବୋନେଟ୍। ତେବେ ଆମୋନିୟମ୍ ହେଉଛି NH4, ତା'ର ପ୍ଲସ୍ ୱାନ୍, କାର୍ବୋନେଟ୍ ହେଲା CO3, ତା'ର ମାଇନସ୍ ଟୁ। ତେବେ ଆମେ ଲେଖିପାରିବା NH4 1, CO3 2। ଇଣ୍ଟରଚେଞ୍ଜ କରି ଲେଖିଲେ NH4 କାର୍ବୋନେଟ୍। ତେବେ ଆମେ ତ ଦେଖିଲେ ଏଇଭଳି କିପରି ଭାବରେ ଲେଖିପାରିବା। ତେବେ ସେହିପରି ତାପରେ ଆଉ କିଛି ଏକ୍ସାମ୍ପଲ୍ ମଧ୍ୟ ତୁମେ ନେଇପାରିବ, ଯେମିତିକି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍। ତାର ତୁମେ ଲେଖିପାରିବ କି କ୍ୟାଲସିୟମ୍ କାର୍ବୋନେଟ୍। ବେରିୟମ୍ କ୍ଲୋରାଇଡ଼, ଏହିସବୁ ଗୁଡ଼ିକ ଯୌଗିକର ଫର୍ମୁଲା ବା ସଙ୍କେତ କେମିତି ଲେଖିବ ସେଟା ଦେଖିବ।